ପାଇଲା ମାଟ୍ରିକ୍ ରେଜଲ୍ଟ ଚଳିତ ବର୍ଷ ପାସ୍ ହାର 96.07%। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.98%। ନୂଆପଡ଼ାରେ ସର୍ବନିମ୍ନ 93.91% ପାସ୍ ହାର। ଏଥର ବି ଝିଅଙ୍କ ବାଜିମାତ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଆଜି ପ୍ରକାଶ ପାଇଛି ମାଟ୍ରିକ୍ ରେଜଲ୍ଟ। 2644 ସ୍କୁଲରେ 100% ରେଜଲ୍ଟ ହୋଇଥିଲା ବେଳେ ଖୋର୍ଦ୍ଧାରେ ସର୍ବାଧିକ ଓ ନୂଆପଡ଼ାରେ ସର୍ବନିମ୍ନ ରହିଛି ପାସ୍ ହାର। କୌଣସି ସ୍କୁଲରେ ଜିରୋ ରେଜଲ୍ଟ ହୋଇନାହିଁ। ଏଥର ବି ବାଜି ମାରିଛନ୍ତି ଝିଅ। ଝିଅଙ୍କ ପାସ୍ ହାର 96.73% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 96.39%। ମୋଟ 541,161 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 530,153 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହୋଇଛି। ତେଣୁ ପିଲାମାନେ ଭଲ କରିଛନ୍ତି 96.07। ତେଣୁ ପିଲାମାନେ ଯେମିତି କୋଭିଡ୍ ପୂର୍ବରୁ ଯେମିତି କରିଥିଲେ ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ସ୍କୁଲ ଆଉ ଟ୍ୟୁସନ୍ ଛଡ଼ା ମୁଁ ସ୍କୁଲ ଡେରେ ମାନେ 4-5 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି। ବାକି ଛୁଟି ଦିନମାନଙ୍କରେ ବେଶୀ 10-12 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ଶ୍ରେୟ ପିତାମାତା ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ନିଜର ସେଲ୍ଫ ଷ୍ଟଡି ମାନେ କଠିନ ପରିଶ୍ରମ ଦେବାକୁ ଚାହିଁ। ପ୍ରଥମେ ଶ୍ରେୟ ଦେବି। ଶେଷ ସମୟରେ ମୁଁ ଗୁରୁଜୀ ଗୁରୁମା ଯେଉଁଭଳିଆ ମୋ ପାଇଁ ଲାଗିଥିଲେ ତାଙ୍କୁ ପ୍ରଥମେ ଶ୍ରେୟ ଦେବି। ତାପରେ ଏଠୁ ଗଲା ପରେ ମୁଁ ଘର ଥିଲା, ଘରରେ ସେଲ୍ଫ ଷ୍ଟଡିର ସମୟ। ସେଲ୍ଫ ଷ୍ଟଡି ବେଳେ ମୋ ବାପା ମଧ୍ୟ ମୁଁ ବହୁତ କୋଅପରେଟ୍ କରୁଥିଲେ। ଆଉ ଯଦି ମୁଁ ରାତି ବେଶୀ ସମୟ ଯାଇ ପଢ଼ୁଥିଲି ସେମାନେ ମଧ୍ୟ ମୋ ପାଖରେ ବସୁଥିଲେ, ମୋତେ ପଚରା ପଚରି କରୁଥିଲେ, ମୋର ସମସ୍ତ ସୁବିଧା ଅସୁବିଧା ବୁଝୁଥିଲେ। ଆଉ ମୁଁ ସେତେବେଳେ ରାଗି ଯାଉଥିଲି, ସେମାନେ ମଧ୍ୟ ମୋତେ ବୁଝେଇକି ପୁଣି ପାଠ ପଢ଼ିବା ଇଏ କରୁଥିଲେ। ସେହିପରି ଆଜି ବି ବାହାରିଛି ଦ୍ୱାଦଶ ରେଜଲ୍ଟ। ଏକସଙ୍ଗେ ବାହାରିଛି କଳା, ବିଜ୍ଞାନ ଓ ବାଣିଜ୍ୟ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର କଳାରେ ପାସ୍ ହାର 80.95, ବିଜ୍ଞାନରେ ପାସ୍ ହାର 86.93 ଓ ବାଣିଜ୍ୟରେ ପାସ୍ ହାର 82.27% ରହିଛି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 68.02% ରହିଛି। ଏ ବର୍ଷ ମଧ୍ୟ ଛାତ୍ରଙ୍କଠାରୁ ଛାତ୍ରୀ ଆଗରେ ରହିଛନ୍ତି। ମୋର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଟୋଟାଲ କ୍ୟାଣ୍ଡିଡେଟ୍ ଆପିୟର୍ 235,218, ଓଭରଅଲ୍ ପାସ୍ ପରସେଣ୍ଟ 80.95, 80.95%। ଟୋଟାଲ ବଏଜ୍ଙ୍କର ପାସ୍ ଆଉଟ୍ ଅଫ୍ ଦ ଟୋଟାଲ ବଏଜ୍ ଆପିୟର୍ 72.68, ଟୋଟାଲ ଗର୍ଲସ୍ ଆପିୟର୍ 87.56। ଶ୍ରେୟ ଜଣାଉଛି ଆମ କଲେଜର ଭଗବାନ ସାରଙ୍କୁ, ତାଙ୍କ ଅବଦାନ ଯୋଗୁଁ ମୁଁ ଆଜି ସଫଳ ପାଇପାରିଛି। କଲେଜର ଗାଇଡ଼ଲାଇନ୍ ବହୁତ ଭଲ ଥିଲା ଆଉ ସେଲ୍ଫ ଷ୍ଟଡି କରୁଥିଲି, ତ ମୋ ପରିଶ୍ରମର ଫଳ ଆଜି ପାଇସାରିଛି। କେତେ ଖୁସି ଅଛନ୍ତି? ଯେତିକି ଆଶା କରିଥିଲି ସେତିକି ମିଳିଯାଇଛି। ଟିଚର ମାନେ ଯେତିକି ପଢ଼ାଉଛନ୍ତି ଭଲ ଭାବରେ ପଢ଼ାଉଛନ୍ତି ଏବଂ ଆମ କଲେଜରେ ଏକ୍ଜାମିନେସନ୍ ଗୁଡ଼ା ହେଇଥାଉଛି, ମନ୍ଥଲି ଟେଷ୍ଟ ଗୁଡ଼ା ହେଇଥାଉଛି ସେଇଟା ବି। ମାଟ୍ରିକରେ କୃତକାର୍ଯ୍ୟ ହୋଇନଥିବା ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଆସନ୍ତା June 10 ଫର୍ମ ଫିଲ୍ଅପ୍ କରିପାରିବେ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।